ବିଜେଡି ସରକାରର ଜଣେ ବରିଷ୍ଠ ମନ୍ତ୍ରୀ ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ସେ ଦୁର୍ନୀତିର ଅଭିଯୋଗ ପାଇଁ ଆଜି ଗୋଟିଏ ଜିଲ୍ଲା ବନ୍ଦ ହୋଇଛି। ରାସ୍ତାଘାଟ, ଦୋକାନ ବଜାର, ସ୍କୁଲ କଲେଜ ନୂଆପଡ଼ାରେ ବନ୍ଦ ଅଛି ଏବଂ ସଙ୍ଗୀନ ଅଭିଯୋଗ କ'ଣ? ସଙ୍ଗୀନ ଅଭିଯୋଗ ହେଉଛି ଏହା ଯେ ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ସିଏ ସିମେଣ୍ଟ, ବାଲି, ରଡ୍ ସବୁ ଗିଳି ପକେଇଛନ୍ତି। ସିମେଣ୍ଟ, ବାଲି, ରଡ୍ ଖାଲି ଗିଳି ନାହାନ୍ତି, ଆଇଡିପି ପ୍ରୋଜେକ୍ଟ, ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ, ଏ ପ୍ରୋଜେକ୍ଟର ଅର୍ଥ ସବୁ ହରଲୁଟ୍ କରିଛନ୍ତି। ଏମ୍ଏଲ୍ଏ ଲାର୍ଡ ଫଣ୍ଡ ତାକୁ ମଧ୍ୟ ହରଲୁଟ୍ କରିଛନ୍ତି। ସେ ମନ୍ତ୍ରୀ ଥିବା ସମୟରେ ବା ବର୍ତ୍ତମାନ ନୂଆପଡ଼ା ଜିଲ୍ଲାରେ ଚାକିରି ସବୁ ବିକ୍ରି କରୁଛନ୍ତି, ସେତିକିରେ କାମ ସରିନି। ଅନ୍ୱେଷା ଯୋଜନା ଯେଉଁ ଅଛି, ଯେଉଁଥିରେ କି ସ୍କୁଲମାନଙ୍କରେ, କଲେଜମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଅନୁଦାନ ଦିଆଯାଏ, ସେ ପଇସାକୁ ମଧ୍ୟ ଚଳୁ କରୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ସଙ୍ଗୀନ କଥା ହେଉଛି ନୂଆପଡ଼ା ଅଞ୍ଚଳର ଗରିବ ଲୋକମାନେ ଯେଉଁମାନେ ସ୍ୱାସ୍ଥ୍ୟ ସେବା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବ୍ୟବହାର କରୁଛନ୍ତି, ସେହି ରୋଗୀମାନଙ୍କୁ ଛତିଶଗଡ଼ର ରାୟପୁରକୁ ପଠାଇକି ଆଉ ରାୟପୁରରେ ଥିବା ହସ୍ପିଟାଲମାନଙ୍କ ସହିତ ସଲାସୁତୁରା କରିକି ସେମାନଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଛନ୍ତି, ନିଜର ଗୋଟିଏ ଆମ୍ବୁଲାନ୍ସ ରଖିଛନ୍ତି ଆଉ ସେହି ଆମ୍ବୁଲାନ୍ସରେ ରୋଗୀମାନଙ୍କୁ ପଠାଉଛନ୍ତି ରାୟପୁର, ଆଉ ପଠାଇ ଦେଇକି ସେ ହସ୍ପିଟାଲ ମାଲିକକୁ କହୁଛନ୍ତି ଇଏ ମୋର ପେସେଣ୍ଟ ଗଲା, ତାର କିଛି ହେଇନି, ବେଶୀ କିଛି ହେଇନି, ଅପରେସନ ଫପରେସନ ଦରକାର ନାହିଁ, ଆଉ ତା ନାଁରେ ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ଯାହା ପଇସା ଆସିବ ତମର ଅଧେ ମୋର ଅଧେ। ଏଇଭଳି ସଙ୍ଗୀନ ଅଭିଯୋଗ ନେଇକି ଆଜି ନୂଆପଡ଼ା ଜିଲ୍ଲା ବନ୍ଦ ହୋଇଛି, ଇଏ ଏକ ସଙ୍ଗୀନ କଥା, ଦୁର୍ଭାଗ୍ୟଜନକ କଥା ଯେ ଗୋଟିଏ ମନ୍ତ୍ରୀଙ୍କ ବିରୁଦ୍ଧରେ ଏଇଭଳି ସଙ୍ଗୀନ ଅଭିଯୋଗ ଆସିବ ଏବଂ ଲୋକମାନେ, ଜିଲ୍ଲାବାସୀ ସେମାନେ ଜିଲ୍ଲାକୁ ବନ୍ଦ କରିବେ, ଇଏ ନିଶ୍ଚିତ ଭାବରେ ଏକ ଉଦ୍ବେଗଜନକ କଥା। କାହିଁକି ଆମେ କହୁଛେ ରୋଚକ କଥା? ରୋଚକ କଥା କହିବାର ପଛରେ କାରଣ ହେଉଛି ଏହା, ଏ ମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ କିଏ ଆଣିଛି? କଂଗ୍ରେସ ଆଣିନି, ଇଏ ଅଭିଯୋଗ ଆଣିଛି ସେଇ ବିଜେଡିର ନେତା ଏବଂ କର୍ମୀମାନେ। ବିଜେଡିର ଜିଲ୍ଲା ସଭାପତି, ବିଜେଡିର ଯୁବ ସଭାପତି, ବିଜେଡିର ମହିଳା ନେତ୍ରୀ, ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ, ଏମାନେ ସମସ୍ତେ ମିଳିତ ହୋଇକି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ସେଇମାନେ ଆହ୍ୱାନ ଦେଇଛନ୍ତି ତାଙ୍କ ଦଳର ମନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ସେଇଟାକୁ ମୁଁ କହିବି, ଇଏ ହେଉଛି ଗୋଟିଏ ରୋଚକ କଥା ଗଣମାଧ୍ୟମ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ। ଖୋଦ ଦଳର ମନ୍ତ୍ରୀ ଆଉ ସେଇ ଦଳର ନେତା, ଜିଲ୍ଲା ନେତାମାନେ ସମସ୍ତେ ଏକାଠି ହୋଇ କହୁଛନ୍ତି ଇଏ ହେଉଛି ଗୋଟିଏ ଦୁର୍ନୀତିଖୋର, ଭ୍ରଷ୍ଟାଚାରୀ ମନ୍ତ୍ରୀ, ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଏଇ କଥା ତାଙ୍କ ଦଳର ନେତାମାନେ ତାଙ୍କ ମନ୍ତ୍ରୀଙ୍କ ବିରୁଦ୍ଧରେ କହୁଛନ୍ତି, ସେଇଥିପାଇଁ ଆମେ କହୁଛୁ ଇଏ ଏକ ରୋଚକ ଖବର। ଆପଣମାନଙ୍କର ମନେ ଥିବ ମାର୍ଚ୍ଚ 2 ତାରିଖରେ ଏଇଠି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ ଆଉ ସାମ୍ବାଦିକ ସମ୍ମିଳନୀ କରି କହିଥିଲୁ ଯେ ଏ ସରକାର ହେଉଛି 30% କିଛି ସରକାର। ଆମେ କହିଥିଲୁ ଏ ସରକାର ହେଉଛି ଭ୍ରଷ୍ଟାଚାରୀ ସରକାର,
ଏବଂ ଆହ୍ୱାନ ଦେଇଥିଲୁ ପାଣ୍ଡିଆନଙ୍କୁ, ଆହ୍ୱାନ ଦେଇଥିଲୁ ମୁଖ୍ୟମନ୍ତ୍ରୀଙ୍କୁ, ଆହ୍ୱାନ ଦେଇଥିଲୁ ବିଜେଡିର ଯେଉଁମାନେ ସବୁ ଅଛନ୍ତି ପ୍ରବକ୍ତା ସେମାନଙ୍କୁ ଯେ ଆମର ଯେଉଁ ଅଭିଯୋଗକୁ ଖଣ୍ଡନ କର। ପାରାଦୀପର ଏମଏଲଏ ବିଜେଡିର ବିଧାୟକ ସମ୍ବିତ ରାଉତ ମହୋଦୟ ସେ ଗଣମାଧ୍ୟମ ସାମ୍ନାକୁ ଆସିକି ପଚାରିଲେ, କହିଲେ ଯେ ପ୍ରମାଣ ଦିଅ, ଆମ୍ଭେ ସମ୍ବିତ ବାବୁଙ୍କୁ ଦଳର ପ୍ରବକ୍ତାମାନଙ୍କୁ ପାଣ୍ଡିଆନଙ୍କୁ ଏବଂ ତାଙ୍କ ସରକାରଙ୍କୁ ଆହ୍ୱାନ ଦେବାକୁ ଚାହୁଁ, ଆହୁରି କ'ଣ ଆପଣଙ୍କର ପ୍ରମାଣ ଦରକାର କଂଗ୍ରେସ ପାଖରୁ? ଆହୁରି କ'ଣ ଆପଣ ଚାହୁଁଛନ୍ତି କଂଗ୍ରେସ ଦଳ ଆପଣଙ୍କୁ ପ୍ରମାଣ ଦେବ? ଆପଣଙ୍କ ଦଳର ଖୋଦ ଜିଲ୍ଲା ସଭାପତି, ଯୁବ ସଭାପତି ଏବଂ ସମସ୍ତ କର୍ମକର୍ତ୍ତାମାନେ ନୂଆପଡ଼ାରେ ସେମାନେ କହୁଛନ୍ତି ଏ ମନ୍ତ୍ରୀ ହେଉଛି ଦୁର୍ନୀତିଖୋର, ଭ୍ରଷ୍ଟାଚାରୀ ଏବଂ ପିସି ନେଉଛି। ତୁମ ଦଳର ଲୋକମାନେ କହୁଛନ୍ତି, ଆଉ ଲଜ୍ଜିତ ହୁଅନ୍ତ ନାହିଁ, ଆମକୁ ପ୍ରମାଣ ମାଗିକି ଲଜ୍ଜିତ ହୁଅନ୍ତ ନାହିଁ, ଆପଣଙ୍କ ପ୍ରମାଣ ଆପଣଙ୍କ ଦଳର ଲୋକମାନେ ଦେଇସାରିଛନ୍ତି, ଦଉଛନ୍ତି ମଧ୍ୟ। ଆମେ କଂଗ୍ରେସ ଦଳ ପକ୍ଷରୁ ମନ୍ତ୍ରୀ ଢୋଲକିଆଙ୍କର ଇସ୍ତଫା ଦାବି କରୁଛୁ। ଏତେ ସଙ୍ଗୀନ ଅଭିଯୋଗ ଆସିଲା ପରେ, ଗୋଟେ ଜିଲ୍ଲାବାସୀ ପୁରାପୁରି ଜିଲ୍ଲାକୁ ବନ୍ଦ କରିଦେଲା ପରେ, ଦଳୀୟ ନେତାମାନେ ଅଭିଯୋଗ ଆଣିଲା ପରେ, କୌଣସି ନୈତିକ ଅଧିକାର ନାହିଁ ଢୋଲକିଆଙ୍କର ମନ୍ତ୍ରୀ ପଦରେ ରହିବାର। ଆମେ ଦାବି କରୁଛୁ କଂଗ୍ରେସ ଦଳ ତୁରନ୍ତ ଢୋଲକିଆ ମହୋଦୟ ଇସ୍ତଫା ଦିଅନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରନ୍ତୁ, ଏକଥା ଆମେ କହିବାକୁ ଚାହୁଁ। ଏବଂ ଆମେ ମଧ୍ୟ କହିବାକୁ ଚାହୁଁ, ଯଦି ଢୋଲକିଆ ମହୋଦୟ ଇସ୍ତଫା ନ ଦେବେ, ଯଦି ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ ନ କରିବେ, ତେବେ ଶରଦ ପଟ୍ଟନାୟକ ଯିଏ ପିସିସି ସଭାପତି, ତାଙ୍କ ନେତୃତ୍ୱରେ ରାଜ ରାସ୍ତାକୁ କଂଗ୍ରେସ ଓହ୍ଲାଇବ ନୂଆପଡ଼ା ଜିଲ୍ଲାରେ, ଏବଂ ସେ ମନ୍ତ୍ରୀଙ୍କର ପର୍ଦ୍ଦାଫାସ କରିବ ତାଙ୍କ ଦୁର୍ନୀତିର, ଏକଥା ମଧ୍ୟ ଆମେ କହିବାକୁ ଚାହୁଁ। ଏବଂ ଶେଷ କଥା କହିବାକୁ ଚାହୁଁ, ନୂଆପଡ଼ା ଜିଲ୍ଲାର ବିଜେଡିର ନେତାମାନେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, ସେମାନେ ଦୁର୍ନୀତିକୁ ସହି ନାହାନ୍ତି, ଦୁର୍ନୀତି ବିରୁଦ୍ଧରେ ପ୍ରତିବାଦ କରିଛନ୍ତି। ଓଡ଼ିଶାର ଯେଉଁ ବିଜେଡି ନେତା ଏବଂ କର୍ମୀମାନେ ଅଛନ୍ତି, ଯେଉଁମାନଙ୍କର କିଛି ସ୍ୱାଭିମାନ ଅଛି, ଯେଉଁମାନଙ୍କର ରାଜ୍ୟ ପ୍ରତି କିଛି ଦରଦ ଅଛି, ଲୋକଙ୍କ ପ୍ରତି ଦରଦ ଅଛି, ଏବଂ ଯେଉଁମାନେ ଦୁର୍ନୀତିକୁ ବିରୋଧ କରନ୍ତି, ଓଡ଼ିଶାର ସେହି ବିଜେଡି ଏବଂ ନେତାମାନେ, ବିଜେଡିର ନେତା ଏବଂ କର୍ମୀମାନଙ୍କୁ କଂଗ୍ରେସ ଦଳ ଆହ୍ୱାନ ଦେଉଛି, ଯେଉଁ କଥା ନୂଆପଡ଼ାର ବିଜେଡି ନେତାମାନେ ଦେଖାଇଛନ୍ତି ଉଦାହରଣ, ଆମେ ଆହ୍ୱାନ କରୁଛୁ ସେହି ଉଦାହରଣ ଆପଣମାନେ ଦେଖନ୍ତୁ ବିଭିନ୍ନ ଜିଲ୍ଲାମାନଙ୍କରେ, ବ୍ଲକମାନଙ୍କରେ ଯେଉଁ ଦୁର୍ନୀତି ହେଉଛି, ପିସି କାରବାର ହେଉଛି, ତା ବିରୁଦ୍ଧରେ ବିଜେଡିର ନେତା ଏବଂ କର୍ମୀମାନେ ପ୍ରତିବାଦ କରନ୍ତୁ। ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ ଆମେ ଆହ୍ୱାନ କରୁଛୁ, ଏହି ଦୁର୍ନୀତିଖୋର ପିସି ସରକାରକୁ ବରଖାସ୍ତ କରନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।